କେବଳ ଜଣେ ପୌରାଣିକ ସାଥୀରୁ କୋଟି କୋଟି ଲୋକଙ୍କର ପରମ ଆରାଧ୍ୟ ଦେବତା ହେବାର ଯାତ୍ରା ପ୍ରକୃତରେ ବିସ୍ମୟକର। ଆଜିର ଏହି ବିଶ୍ଳେଷଣରେ ଆମେ ଦେଖିବା ହନୁମାନ କିପରି ଭକ୍ତି ଆନ୍ଦୋଳନର ଶ୍ରେଷ୍ଠ ପ୍ରତୀକ ଏବଂ ବିଶ୍ୱାସର ଚରମ ଉଦାହରଣ ପାଲଟିଲେ। ଆଚ୍ଛା, ଟିକେ ଭାବନ୍ତୁ ତ, ପ୍ରଭୁଙ୍କ ଠାରୁ ତାଙ୍କ ସେବକ କେମିତି ଅଧିକ ମହାନ ହୋଇପାରିବେ? 16ଶ ଶତାବ୍ଦୀରେ ସନ୍ଥ ତୁଳସୀଦାସ ଠିକ୍ ଏହି କଥା କହିଥିଲେ। ଏହା କେବଳ ଗୋଟିଏ କବିତା ବା ବାକ୍ୟ ନୁହେଁ, ବରଂ ଏହା ହେଉଛି ଜଣେ ନିଷ୍ଠାପର ସାଧକର ଅନ୍ତରର ସ୍ୱର। ନିଃସ୍ୱାର୍ଥପର ସେବା ଯେ ସବୁଠାରୁ ବଡ଼ ଧର୍ମ, ଏହା ତାର ଏକ ସୁନ୍ଦର ଉଦାହରଣ। ଏବେ ଯଦି ଆମେ ଭକ୍ତି ବିଷୟରେ କଥା ହେବା, ତେବେ ଏହା ପ୍ରକୃତରେ କ'ଣ? ସହଜ ଭାଷାରେ କହିଲେ ଏହା ହେଉଛି ଭଗବାନଙ୍କ ପ୍ରତି ଏକ ଗଭୀର, ଆବେଗପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ନିଃସ୍ୱାର୍ଥପର ସମର୍ପଣ। ଆଉ ଯେତେବେଳେ ସମର୍ପଣର କଥା ଉଠେ, ପ୍ରଭୁ ଶ୍ରୀରାମଙ୍କ ପ୍ରତି ହନୁମାନଙ୍କର ଅତୁଳନୀୟ ପ୍ରେମ ଛଡ଼ା ଆଉ କାହାର ବା ନାଁ ଆସିବ ମନକୁ? ଆଧ୍ୟାତ୍ମିକ ନିର୍ଭରଶୀଳତା କିପରି ହେବା ଦରକାର, ସେ ତାହା ଆମକୁ ନିଜର ଦୈନନ୍ଦିନ ଜୀବନଶୈଳୀ ମାଧ୍ୟମରେ ଶିଖାନ୍ତି। ତେବେ ଏହି ମହାନ ଦିବ୍ୟ ଶକ୍ତିଙ୍କର ଆରମ୍ଭ କେଉଁଠୁ ହେଲା? ଆସନ୍ତୁ ଟିକେ ସେହି ପ୍ରାଚୀନ ଇତିହାସ ଉପରେ ନଜର ପକାଇବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହନୁମାନଙ୍କର ଉତ୍ପତ୍ତିର ସନ୍ଧାନ କଲେ ଆମକୁ ବହୁତ ପଛକୁ ଯିବାକୁ ପଡ଼ିବ, ପ୍ରାୟ 1500 ଖ୍ରୀଷ୍ଟପୂର୍ବରୁ ଋଗ୍ବେଦକୁ। ସେଠାରେ ବୃଷା କପି ନାମକ ଏକ ରହସ୍ୟମୟ ଚରିତ୍ରର ଉଲ୍ଲେଖ ଅଛି। ତାପରେ ବାଲ୍ମୀକି ରାମାୟଣରେ ଆମେ ତାଙ୍କୁ ଜଣେ ମୁଖ୍ୟ ସହାୟକ ଭାବରେ ଦେଖୁ। କିନ୍ତୁ କଥା ସେଠିକିରେ ଅଟକି ନଥିଲା। 10ମ ଶତାବ୍ଦୀ ବେଳକୁ ତାଙ୍କର ସ୍ୱତନ୍ତ୍ର ମନ୍ଦିରମାନ ଗଢ଼ି ଉଠିଲା ଏବଂ 16ଶ ଶତାବ୍ଦୀର ଭକ୍ତି ଆନ୍ଦୋଳନ ବେଳକୁ ସେ ପୂରାପୂରି ଭାବେ ଏକ ସର୍ବୋଚ୍ଚ ଦିବ୍ୟ ଶକ୍ତିରେ ପରିଣତ ହୋଇସାରିଥିଲେ। ପ୍ରାରମ୍ଭିକ ବେଦରୁ ମଧ୍ୟଯୁଗୀୟ ପୁରାଣ ପର୍ଯ୍ୟନ୍ତ ଏହି ରୂପାନ୍ତର ପ୍ରକୃତରେ ଅଦ୍ଭୁତ ନୁହେଁ କି? ପ୍ରାଚୀନ ମହାକାବ୍ୟଗୁଡ଼ିକରେ ସେ ଥିଲେ କେବଳ ଜଣେ ବାନର ସହାୟକ କିମ୍ବା ବାର୍ତ୍ତାବହ ଯୋଦ୍ଧା। କିନ୍ତୁ କାଳକ୍ରମେ ସେ ଭଗବାନ ଶିବ କିମ୍ବା ପବନ ଦେବତା ବାୟୁଙ୍କ ଅବତାର ଭାବରେ ମାନ୍ୟତା ପାଇଲେ। ମାନେ ଗୋଟିଏ ସାଧାରଣ ସାଥୀରୁ ସିଧାସଳଖ ଭକ୍ତି ପରମ୍ପରାର କେନ୍ଦ୍ରବିନ୍ଦୁ ପାଲଟିଯିବା। ଏହା ଏକ ବିରାଟ ଆଧ୍ୟାତ୍ମିକ ବିକାଶଟେ। ଏବେ ଆସନ୍ତୁ ଦେଖିବା କିପରି ଅପାର ଶକ୍ତି ଏବଂ ନିଃସ୍ୱାର୍ଥପର ପ୍ରେମର ଏକ ଚମତ୍କାର ସନ୍ତୁଳନ ଆମକୁ ହନୁମାନଙ୍କଠାରେ ଦେଖିବାକୁ ମିଳେ। ଗୋଟିଏ ପଟେ ଦେଖନ୍ତୁ ତାଙ୍କର ଅଦ୍ୱିତୀୟ ଶାରୀରିକ କ୍ଷମତା, ଯାହାକୁ ଆମେ ଶକ୍ତି କହୁ, ଯେଉଁଥିପାଇଁ ମଲ୍ଲଯୋଦ୍ଧା ଏବଂ ଯୁଦ୍ଧକଳା ଶିଖୁଥିବା ଲୋକ ତାଙ୍କୁ ନିଜର ଇଷ୍ଟଦେବତା ଭାବରେ ପୂଜା କରନ୍ତି। କିନ୍ତୁ ଅନ୍ୟପଟେ ରହିଛି ତାଙ୍କର ସେହି କୋମଳ ହୃଦୟ, ତାଙ୍କର ନିଃସ୍ୱାର୍ଥପର ଭକ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଯେପର୍ଯ୍ୟନ୍ତ ଆପଣଙ୍କର ଅପାର ଶକ୍ତିକୁ ଏକ ଭକ୍ତିପୂର୍ଣ୍ଣ ହୃଦୟ ବାଟ ନ ଦେଖାଇଛି, ସେ ପର୍ଯ୍ୟନ୍ତ ସେହି ଶକ୍ତିର ପ୍ରକୃତ କୌଣସି ମୂଲ୍ୟ ହିଁ ନାହିଁ। ତାଙ୍କର ଏହି ବିଶେଷତ୍ୱଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିବା ହେଉଛି କଠୋର ଆତ୍ମନିୟନ୍ତ୍ରଣର ଏକ ଶ୍ରେଷ୍ଠ ନିଦର୍ଶନ। ସେହିପରି ଇଚ୍ଛାନୁସାରେ ଏକ ବିଶାଳ ପର୍ବତ କିମ୍ବା ଏକ କ୍ଷୁଦ୍ର ପିମ୍ପୁଡ଼ିର ରୂପ ନେବାର ଯେଉଁ କାମରୂପୀନ୍ କ୍ଷମତା ରହିଛି, ଆଉ ତାଙ୍କର ସେହି ଗଭୀର ପାଣ୍ଡିତ୍ୟ, ଏସବୁ କେବଳ ପୌରାଣିକ କାହାଣୀ ନୁହେଁ। ଯେକୌଣସି ଆଧ୍ୟାତ୍ମିକ ସାଧକ ପାଇଁ ନିଜର ସବୁ ଶକ୍ତିକୁ କେବଳ ଦିବ୍ୟ କାର୍ଯ୍ୟରେ ଲଗାଇବାର ଏହା ହେଉଛି ବାସ୍ତବ ଉଦାହରଣ। ଆଉ ଏହି ସବୁ ବିଚାରକୁ ଏକ ନୂଆ ଦିଗ ଦେଇଥିଲା ସନ୍ଥ ତୁଳସୀଦାସଙ୍କ ରଚିତ ରାମଚରିତମାନସ। ଏହି ଗ୍ରନ୍ଥଟି ଆଧ୍ୟାତ୍ମିକ ଦୁନିଆରେ ଯେମିତି ଏକ ବିପ୍ଳବ ଆଣିଦେଲା। ଏହା ସାଧାରଣ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ସିଧାସଳଖ ଆବେଦିକ ସମ୍ପର୍କ ଯୋଡ଼ିଲା। ସମସ୍ତେ ବୁଝିପାରିଲେ ଯେ ଅସୀମ ସାହସ ସହ ସମ୍ପୂର୍ଣ୍ଣ ସମର୍ପଣ ହିଁ ଭଗବାନଙ୍କୁ ପାଇବାର ଶ୍ରେଷ୍ଠ ମାର୍ଗ ଅଟେ। ଏବେ ଆମେ ମନ୍ଦିରରେ ଦେଖୁଥିବା ହନୁମାନଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ଓ ସେଗୁଡ଼ିକର ବିଶେଷ ହସ୍ତମୁଦ୍ରାର ଗଭୀର ଅର୍ଥ ବିଷୟରେ କଥା ହେବା। ଦେଖନ୍ତୁ, ମନ୍ଦିରରେ ଥିବା ଏହି ମୂର୍ତ୍ତିଗୁଡ଼ିକ କେବଳ ପଥର କିମ୍ବା କଳାକୃତି ନୁହେଁ, ଏହା ହେଉଛି ଆଶ୍ୱାସନର ଏକ ଜୀବନ୍ତ ଭାଷା। ଯେମିତିକି ସଞ୍ଜୀବନୀ ପର୍ବତ ଉଠାଇଥିବା ରୂପଟି ତାଙ୍କର ଜୀବନ ରକ୍ଷାକାରୀ ଅପାର ଶକ୍ତିକୁ ଦର୍ଶାଏ। ସେହିପରି ନିଜ ଛାତି ଚିରି ଦେଖାଇବାର ମୁଦ୍ରା ପ୍ରମାଣ କରେ ଯେ ତାଙ୍କ ହୃଦୟରେ କେବଳ ରାମ ଏବଂ ସୀତା ହିଁ ଅଛନ୍ତି। ଏହା ପ୍ରକୃତରେ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପବିତ୍ରତାର ସବୁଠାରୁ ବଡ଼ ପ୍ରମାଣ, ଠିକ୍ ନା? ଆଉ ଏହି 5 ସଂଖ୍ୟାଟି କ'ଣ ସୂଚାଏ ଜାଣିଛନ୍ତି? ଏହା ହେଉଛି ତାଙ୍କର ଅତ୍ୟନ୍ତ ରହସ୍ୟମୟ ପଞ୍ଚମୁଖୀ ରୂପ। ଏଥିରେ ନରସିଂହ, ଗରୁଡ଼, ବରାହ, ହୟଗ୍ରୀବ ଏବଂ ନିଜେ ବାନର ମୁଖ ସାମିଲ ଅଛି। ଏହି ଉଗ୍ର ରୂପର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଚାରିଆଡ଼ୁ ଆସୁଥିବା ବାଧାବିଘ୍ନକୁ ଦୂର କରି ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଓ ଦିବ୍ୟ ଅଧିକାର ପ୍ରଦାନ କରିବା।
କେବଳ ଭାରତରେ ନୁହେଁ ବରଂ ଦେଶ ବାହାରେ ମଧ୍ୟ ହନୁମାନ କିପରି ବିଭିନ୍ନ ସଂସ୍କୃତି ସହିତ ମିଶି ଯାଇଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ଏହି କଥାଟି ବୋଧହୁଏ ସବୁଠାରୁ ଆଶ୍ଚର୍ଯ୍ୟଜନକ। ସ୍ଥାନ ଓ ସଂସ୍କୃତି ବଦଳିବା ସହିତ ତାଙ୍କର ଚରିତ୍ର ମଧ୍ୟ ବେଶ୍ ଖାପ ଖୁଆଇ ଯାଇଛି। ଭାରତୀୟ ପରମ୍ପରାରେ ସେ ଜଣେ କଠୋର ଆଜୀବନ ବ୍ରହ୍ମଚାରୀ, କିନ୍ତୁ ଥାଇଲ୍ୟାଣ୍ଡର ରାମାକିଏନ୍ରେ ସେ ହେଉଛନ୍ତି ଜଣେ ରୋମାଣ୍ଟିକ୍ ଯୋଦ୍ଧା ଯେ ସବୁ ନିୟମ ଭାଙ୍ଗିପାରନ୍ତି। ସେହିପରି ଆପଣ ଦେଖିବେ ଜୈନ ସାହିତ୍ୟରେ ତାଙ୍କୁ ଅଲୌକିକ ଶକ୍ତିସମ୍ପନ୍ନ ଜଣେ ମାନବ ବିଦ୍ୟାଧର ବୋଲି କୁହାଯାଇଛି। ଆଉ ଶିଖ୍ ପରମ୍ପରାରେ ସେ ହେଉଛନ୍ତି ସାହସିକତା ଏବଂ ବୀରତ୍ୱର ଶ୍ରେଷ୍ଠ ପ୍ରତୀକ। ଇଣ୍ଡୋନେସିଆର ଜାଭାନିଜ୍ ୱାୟାଙ୍ଗରେ ସେ ବାୟୁଦେବତାଙ୍କ ପୋଷ୍ୟପୁତ୍ର ଭାବରେ ପରିଚିତ। ଏହା ହିଁ ତ ତାଙ୍କ ବ୍ୟକ୍ତିତ୍ୱର ବିଶାଳତା। ଏବଂ କେବଳ ପୁସ୍ତକରେ ନୁହେଁ, ସମଗ୍ର ଦକ୍ଷିଣ ପୂର୍ବ ଏସିଆର ମଞ୍ଚରେ ମଧ୍ୟ ତାଙ୍କର ଏକ ଚମତ୍କାର ଉପସ୍ଥିତି ରହିଛି। ଆମର ନବରାତ୍ରି ରାମଲୀଳାଠାରୁ ଆରମ୍ଭ କରି ଇଣ୍ଡୋନେସିଆର ଜାଭାରେ ୱାୟାଙ୍ଗ ୱୋଙ୍ଗ ଛାୟାନୃତ୍ୟ ଏବଂ କମ୍ବୋଡିଆ ଓ ଥାଇଲ୍ୟାଣ୍ଡର ମୁଖାପିନ୍ଧା କଳା ପ୍ରଦର୍ଶନ ପର୍ଯ୍ୟନ୍ତ ସବୁଠାରେ ସେ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ ସାଜିଛନ୍ତି। ଏସବୁ କଳା ମାଧ୍ୟମରେ ସେହି ଅମର ଯୋଦ୍ଧାଙ୍କୁ ଏକ ନିଆରା ଢଙ୍ଗରେ ସମ୍ମାନ ଜଣାଯାଏ। ଏବେ ଆସନ୍ତୁ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଆଧୁନିକ ଆସ୍ଥାରେ କିପରି ସେ ଆଜି ବି ଆମର ଏକ ଜୀବନ୍ତ ରକ୍ଷକ ଅଟନ୍ତି। ଯେକୌଣସି ସାଧକ ବା ଭକ୍ତ ପାଇଁ ଏହି ବିଶ୍ୱାସର ସବୁଠାରୁ ବଡ଼ ମୂଳଦ୍ୱାର ହେଉଛି ତାଙ୍କର ଚିରଞ୍ଜୀବୀ ହେବାର ବରଦାନ, ମାନେ ସେ କେବେ ବି ମରିବେ ନାହିଁ। ଏହାର ଅର୍ଥ ହେଉଛି ସେ କେବଳ କୌଣସି ପୁରୁଣା ଇତିହାସର ପୃଷ୍ଠାରେ ସୀମିତ ନୁହନ୍ତି, ବରଂ ସେ ଆଜି ମଧ୍ୟ ଆମ ଗହଣରେ ଅଛନ୍ତି, ଆମର ପ୍ରତିଦିନର ସମସ୍ୟାଗୁଡ଼ିକ ସହ ଲଢ଼ିବାରେ ଆମକୁ ସାହାଯ୍ୟ କରୁଛନ୍ତି। ସେ ସେହି ପ୍ରାଚୀନ ପୌରାଣିକ କଥା ଏବଂ ଆମର ଆଧୁନିକ ଜୀବନଶୈଳୀ ମଧ୍ୟରେ ଏକ ଅତୁଟ ଜୀବନ୍ତ ସେତୁ ଅଟନ୍ତି। ଦୈନନ୍ଦିନ ଜୀବନରେ ଆମେ ତାଙ୍କୁ ସଙ୍କଟମୋଚନ ବୋଲି ଡାକୁ, କାରଣ ଆମର ଦୃଢ଼ ବିଶ୍ୱାସ ଯେ ସେ ଆମର ସବୁ ବାଧାବିଘ୍ନକୁ ତୁରନ୍ତ ଦୂର କରିଦେବେ। ଆପଣ ଇତିହାସ ପୃଷ୍ଠା ଲେଉଟାଇ ଦେଖନ୍ତୁ, ଯେତେବେଳେ ବି ଲୋକେ ଧାର୍ମିକ ନିର୍ଯାତନାର ସମ୍ମୁଖୀନ ହୋଇଛନ୍ତି, ସେତେବେଳେ ହନୁମାନ ହିଁ ଏକ ଆଶାର କିରଣ ସାଜିଛନ୍ତି। ଆଜି ମଧ୍ୟ ପ୍ରତିଦିନ ହନୁମାନ ଚାଳିଶା ପାଠ କରି ଜଣେ ସାଧାରଣ ମଣିଷ ନିଜର ବ୍ୟକ୍ତିଗତ ସଂଘର୍ଷ ପାଇଁ ଅପାର ଶାନ୍ତି ଏବଂ ଶକ୍ତି ପାଇପାରୁଛି। ନିଜର ଏହି ଦ୍ୱୈତ ଭୂମିକା, ଜଣେ ସେବକ ଏବଂ ଜଣେ ଭଗବାନ ଭାବରେ ସେ ସମଗ୍ର ଆଧୁନିକ ଆସ୍ଥାକୁ ପ୍ରେରଣା ଯୋଗାଉଛନ୍ତି। ଏହି ସବୁ ବିଶ୍ଳେଷଣ ପରେ ଶେଷରେ ମନରେ ଗୋଟିଏ ଗଭୀର ପ୍ରଶ୍ନ ଉଠେ। ଯଦି ସର୍ବୋଚ୍ଚ ଶକ୍ତିର ପ୍ରକୃତ ପ୍ରମାଣ କାହାକୁ ପରାସ୍ତ କରିବାରେ ନୁହେଁ, ବରଂ ନିଜକୁ ନିଃସ୍ୱାର୍ଥପର ଭାବରେ ସମର୍ପଣ କରିବାରେ ମିଳିଥାଏ, ତେବେ ଏହି ଅମର ଦିବ୍ୟ ଉପସ୍ଥିତି ଆମକୁ କ୍ଷମତା ବିଷୟରେ ପ୍ରକୃତିରେ କ'ଣ ଶିଖାଉଛି? ବୋଧହୁଏ ପ୍ରକୃତ ବିଜୟ ଅନ୍ୟ ଉପରେ ପ୍ରଭୁତ୍ୱ ଜାହିର କରିବାରେ ନାହିଁ, ବରଂ ଏକ ମହାନ ଉଦ୍ଦେଶ୍ୟ ପ୍ରତି ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବାରେ ହିଁ ଅଛି। ଏହା ଉପରେ ନିଶ୍ଚୟ ଚିନ୍ତା କରିବେ।